1985 ମସିହାରେ ରତ୍ନଭଣ୍ଡାର ଯାଞ୍ଚ ହୋଇ ନାହିଁ, କିନ୍ତୁ ଯେତେବେଳେ ପୁରୀର କଲେକ୍ଟର ଥିଲେ ଆପଣଙ୍କର ଯୋଉ ଅରବିନ୍ଦ ଅଗ୍ରୱାଲ, ସେ କହିଥିଲେ ଯେ 1970 ମସିହାରୁ ଚାବି ହଜିଯାଇଥିଲା। ଏବଂ ଯୋଉ କଥାଟି କହୁଛନ୍ତି ବିଜେଡିର ନେତା, ବାସ୍ତବରେ ତିନୋଟି ଚାବି ରହିଥାଏ, ଯୋଉଟାକି ଗୋଟେ ଗଜପତି ମହାରାଜଙ୍କ ପାଖରେ, ଗୋଟେ ଭିତର ମେକାପଙ୍କ ପାଖରେ ଏବଂ ଗୋଟେ ପ୍ରଶାସନ ପାଖରେ। କିନ୍ତୁ କଥା ହଉଛି ଯେ ତିନି ଜଣ ଯାକ ଏକାଠି ହେଲା ପରେ ତିନି ଜଣ ଯାକ ଏକାଠି ହେଲା ପରେ ହିଁ ଚାବି ଖୋଲାଯାଏ, ଚାବି ଖୋଲାଯାଏ ତିନି ଜଣ ଏକାଠି ହେଲା ପରେ। କିନ୍ତୁ ଆମେ ସମସ୍ତେ ଜାଣିଛେ ଗଜପତି ମହାରାଜଙ୍କୁ ଏମାନେ ଏକ ନାମ ମାତ୍ର କରି ରଖିଦେଇଛନ୍ତି, ତାଙ୍କର କୌଣସି କର୍ତ୍ତୃତ୍ୱ ହଉନି ଶ୍ରୀମନ୍ଦିର ଉପରେ, ଯାହାଫଳରେ କି ଏମାନେ ମନମୁଖୀ ଶାସନ କରିଛନ୍ତି। ଏବଂ ଚାବି 1970 ମସିହାରୁ ହଜିଥିଲେ ମଧ୍ୟ ଦୀର୍ଘ 15 ବର୍ଷ ପରେ ସେମାନେ ଜନତାଙ୍କୁ ଜଣେଇଲେ, ଗଣମାଧ୍ୟମରେ ଜଣେଇଲେ ଯେ ଚାବି ହଜିଯାଇଛି। ଯଦି ଚାବି ହଜିଯାଇଛି ତାକୁ ଗଣମାଧ୍ୟମ ଦେଖିନଥିଲା, ଆପଣମାନେ କହିଲେ, ସରକାର କହିଲେ ଯେ ଚାବି ହଜିଛି, ଯଦି ଚାବି ହଜିଥିଲା ଡୁପ୍ଲିକେଟ୍ ଚାବି କଲେକ୍ଟରଙ୍କର ରେକର୍ଡ ରୁମ୍ କେମିତି ବାହାରିଲା, ଯଦି ସେଟା ଡୁପ୍ଲିକେଟ୍ ଚାବି ଥିଲା ଆପଣ ଜାଣିଲେ କେମିତି, ସରକାର ଜାଣିଲେ କେମିତି, ତାକୁ ଆଗ କ୍ଲାରିଫାଏ କରିବା ଦରକାର। ସରକାର ସେସବୁ କିଛି କଲେ ନାହିଁ, ସେଇଟା ଅସଲର ଚାବି କି ନକଲି ଚାବି ଆଜି ପର୍ଯ୍ୟନ୍ତ ତାହା ଭୁଆଁ ବୁଲେଇକିରି ଲୋକମାନଙ୍କୁ ରଖାଗଲା। କିନ୍ତୁ ଜଗନ୍ନାଥଙ୍କୁ ଯେତେବେଳେ ତାଙ୍କର ଜଷ୍ଟିସ୍ ରଘୁବୀର ଦାସଙ୍କର କମିଶନ ବସିଲା, ଆପଣ ବି ମନେ ରଖିଥିବେ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ହାରାହାରି 23 ଲକ୍ଷ ପାଖାପାଖି ଟଙ୍କା ତାଙ୍କର ଖର୍ଚ୍ଚ ହୋଇଥିଲା। ଏବଂ କୁହାଯାଏ ଯେ ଆଚ୍ଛା ଗୋଟେ ତାଲାର ମୂଲ୍ୟ ମୋତେ କେତେ କୁହନ୍ତୁ ଦୁର୍ଗାଶିଷ ବାବୁ, ଯଦି ଗୋଟେ ତାଲାକୁ ତିଆରି କରା ଭଙ୍ଗା ଯାଇଥାନ୍ତା ଏବଂ ତା ଭିତରେ କେତେ ସୁନାର ଅବସ୍ଥା, କୋଉ ଅବସ୍ଥାରେ ତାକୁ ଯାଞ୍ଚ କରାଯାଇଥାନ୍ତା, ତାହେଲେ ଏତେ ଏତେ ଟଙ୍କା ବି ଆବଶ୍ୟକତା ପଡିନଥାନ୍ତା, ଯଦି ଏତେ ଟଙ୍କା ଖର୍ଚ୍ଚ କରି କହୁଛନ୍ତି ଯେ ତିନି ଜଣ ଏକାଠି ହେବେ, ତିନି ଜଣ କଣ ଏକାଠି ହେଇପାରିବେନି, ଇଏ କଣ ଗୋଟେ ରକେଟ ସାଇନ୍ସ, ଇଏ ମାନେ କଣ ଅଷ୍ଟମ ଆଶ୍ଚର୍ଯ୍ୟ ଯେ ଏକାଠି ହେବେନି, ତିନି ଜଣ ଖୋଲିବନି। ଆଜ୍ଞା ଦେଖନ୍ତୁ, ଯୋଉ ଗୌରୀ ବାବୁ କଥା କହୁଛନ୍ତି ତିନି ଜଣ ଏକାଠି ହେଲେ ବାହାର ଭଣ୍ଡାର ଖୋଲା ହବ, ବାହାର ଭଣ୍ଡାର ପ୍ରତି ବର୍ଷ ଖୋଲା ଯାଉଛି, ବିଭିନ୍ନ ଯାନିଯାତ୍ରା ଏବଂ ରଥଯାତ୍ରା ସମୟରେ ବାହାର ଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାର ଆସୁଛି, ଠାକୁର ବେଶଉଛନ୍ତି, ପୁଣି ରତ୍ନ ଅଳଙ୍କାର ବାହାର ଭଣ୍ଡାରକୁ ଫେରୁଛି, ସେଇଟା ବଡ଼ କଥା ନୁହଁ। କଥା ହେଉଛି ଭିତର ରତ୍ନ ଭଣ୍ଡାର, ଯେଉଁ ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ସରକାରଙ୍କ ଅନୁମତି ଦରକାର, ସରକାରଙ୍କ ବିନା ଅନୁମତିରେ ରତ୍ନ ଭଣ୍ଡାର ଖୋଲାଯାଇପାରିବନି। ଲାଷ୍ଟ 2018 ମସିହାରେ ସରକାର ଅନୁମତି ଦେଇଥିଲେ ଖୋଲିବା ପାଇଁ, ମାନେ ଚାବି ଥିଲା ବୋଲି ଦେଇଥିଲେ, ମାନେ କିଛି ଗୋଟେ ଭୁଲ ଭୋଟ ଦେଖିଲେ, ଭୁଲ ଭୋଟକା ଯାଇ 17 ପ୍ରତିନିଧି ମଣ୍ଡଳୀ ଯାଇଥିଲେ, ମାନେ ବାହାର ଭଣ୍ଡାରରୁ ଠିଆ ଭିତର ଭଣ୍ଡାର ଦେଖିଲେ ସିଲୁକଡ଼ା ଖାଲି ଅଛି, ମାନେ ଭୟରେ ଖୋଲିଲେନି, ବାହାରେ ଆସିକି କହିଲେ ଯେ ଆମେ ଆବଶ୍ୟକତା ମନେ କଲୁ ନାହିଁ। ଭିତର ରତ୍ନ ଭଣ୍ଡାର ସ୍ଥିତି ବାହାରୁ ଟର୍ଚ୍ଚ ପକାଇ ଦେଖିଦେଲୁ, ଭିତର ରତ୍ନ ଭଣ୍ଡାର ଗୋଟେ ଲମ୍ବା ପାଇପ୍ ପୁରେଇକି ଦଗ୍ଧପୋଷ୍ଟ ମାପିଦେଲୁ, ଏବଂ ବାହାରେ ଆସିକି ଗଣମାଧ୍ୟମରେ ପୂର୍ବତନ ମୁଖ୍ୟ ପ୍ରଶାସକ କହିଲେ ଯେ କାନ୍ଥରେ ହାତ ମାରିଲେ ଓଦା ଲାଗୁଛି, ଛାତରୁ ପ୍ଲାଷ୍ଟର ଖସି ରଡ୍ ଦେଖାଗଲାଣି, ତେଣୁ ଏସବୁ ମରାମତି ସଂରକ୍ଷଣ ଜରୁରୀ ବୋଲି ରିପୋର୍ଟରେ ମଧ୍ୟ ଲେଖିଥିଲେ। ତେଣୁ ଏହା ଭିତରେ ଆମର 5 ବର୍ଷ ପୁରିଗଲାଣି, କିନ୍ତୁ ସରକାର କାହିଁକି ରତ୍ନ ଅଳଙ୍କାର ଗଣତି କରୁନାହାନ୍ତି ଏବଂ ରତ୍ନ ମରାମତି କରୁନାହାନ୍ତି, ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ।